ଚେଷ୍ଟା କରି ସାରିଲଣି, ତଥାପି ମନ ଭରିଲାନି। ଏବେ ମଙ୍ଗଳ ଗ୍ରହକୁ ଅଳିଆ କରିବୁ, ଯା ଯା ଯା। ଏ ବୁଢ଼ୀ, ତୁ କଣ ଆମ ସ୍କୁଲ ଗଣାଙ୍କୁ ପଶି ଆସିଲୁଣି? ସେଇଠି ରହ, ସେଇଠି ରହ, ସେଇଠି ରହ କହୁଛି। ଆଲୋ ଆଲୋ, ଏଇଟା ପାଗିଲିଟା ନା କଣ? ହଁ ଲୋ, ଏଇଟା ଗୋଟେ ପାଗିଲିଟା। ଜନସଂଖ୍ୟା ବଢି ଯାଉ, ଧରଣୀକୁ ଜର ହେଉ, ସାଗର ଜଳ ପତନ।
ବଞ୍ଚିବାକୁ ଯାଉ। ହଁ ତମେ ବଞ୍ଚିବ, ତମେ ବଞ୍ଚିବ, କାରଣ ତମେ ହେଉଛ ମଣିଷ ଜୀବନର ସୂତ୍ରଧର। ତମେ ମାନେ ଶିକ୍ଷିତ, ସୁସ୍ଥ ଆଉ ସବଳ ହେଲେ ଏ ମଣିଷ ଜାତିକୁ ଆଗେଇ ନେଇପାରିବ। ଏ ପିଲେ, ତମେ ମୋ କଥା ମାନି ପରିବେଶକୁ ସଫା ସୁତୁରା ରଖିବ ତ? ଆରେ କହୁନ କାହିଁକି। ଆରେ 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 ଇଏ କଣ କହୁଛ? ତମକୁ ଆଉ ଏସବୁ କହିବାକୁ ପଡିବନି। ମୁଁ ଆଜି ବହୁତ ଖୁସିରେ ମା, ବହୁତ ଖୁସି। ମୁଁ ଜାଣିଥିଲି ତମ ଭଳି ଝିଅମାନେ ଶିକ୍ଷିତ ଆଉ ସଚେତନ ହେଲେ ଏ ଧରଣୀର ଦୁଃଖ ନିଶ୍ଚୟ ଦୂର ହେଇଯିବ, କାରଣ ତମେମାନେ ହେଉଛ ଧରଣୀ ବୁକୁରା ଝିଅ। ହଁ, ଆମେ ଧରଣୀ ବୁକୁରା ଝିଅ। କେତେ ରକମର ଗଛ ଲଗାଇଛୁ ସ୍ୱଚ୍ଛଳ। ବିଜ୍ଞାନ ଯୁଗର ଝିଅ କ୍ଷୁଦ୍ର ନାଟିକା ସ୍ୱଚ୍ଛ ଭାରତ ମିଶନ ତରଫରୁ ରାଜ୍ୟବାସୀ ତଥା ସୁନ୍ଦରଗଡ଼ ଜିଲ୍ଲା ଜନସାଧାରଣଙ୍କୁ ଏକ ଛୋଟ ଉପହାର। ଜଳ ପରିମଳ ମିଶନ ରାଉରକେଲା ଜିଲ୍ଲା ସୁନ୍ଦରଗଡ଼ ସ୍ୱଚ୍ଛ ଭାରତ ମିଶନ ଭାରତ ସରକାରଙ୍କର ସ୍ୱଚ୍ଛ ଭାରତ ଯୋଜନାରେ ସ୍ୱଚ୍ଛ ପରିମଳ ଏବଂ ସୁନ୍ଦର ପରିବେଶ ପାଇଁ ଜିଲ୍ଲାର ଗ୍ରାମୀଣ ଇଲାକାରେ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନେଇଛନ୍ତି। ବର୍ଷ 2014 ମସିହା ଏପ୍ରିଲ ମାସଠାରୁ ସ୍ୱଚ୍ଛ ଭାରତ ମିଶନ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସମ୍ମାନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯେଉଁଠି ପ୍ରତ୍ୟେକ ପରିବାରରେ ସ୍ୱଚ୍ଛ ସୁନ୍ଦର ପରିମଳ ବ୍ୟବସ୍ଥା ପାଇଁ ଏକ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଏହି ଯୋଜନାକୁ ସଫଳ କରିବା ପାଇଁ ଜନସଚେତନତା ଏବଂ ଯୋଗାଯୋଗ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଛି, ଯଥା ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ବ୍ଲକ ଓ ପଞ୍ଚାୟତ ସ୍ତରୀୟ ପଦଯାତ୍ରା, ସ୍କୁଲମାନଙ୍କରେ ପ୍ରବନ୍ଧ ପ୍ରତିଯୋଗିତା, ପାଲା ପ୍ରଦର୍ଶନ, ବ୍ଲକ ଓ ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନଙ୍କୁ ସ୍ୱଚ୍ଛ ଭାରତ ମିଶନ ଉପରେ ତାଲିମ ପ୍ରଦାନ ଏବଂ ଛାତ୍ରଛାତ୍ରୀଙ୍କ ପରିମଳ ସଚେତନତା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପାଦନ। ଆମେ ଆଶା କରୁଛୁ
ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଜନସଚେତନତା ସୃଷ୍ଟି ହେବ ଏବଂ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ସ୍ୱଚ୍ଛ ଭାରତ ମିଶନ ନିଶ୍ଚୟ ସାକାର ହେବ।